ଆଜି ଅଦା ଛେଞ୍ଚା ପକାଇ ଟିକେ ଲାଲି ଚାହା ପିଇବାକୁ ପଡ଼ିଲା, କାହିଁକି ନା ଅମୁଲ ସରିଯାଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଏପଟେ ବହୁତ ଥଣ୍ଡା ଲାଗୁଛି, ଆଉ ଆପଣଙ୍କ ଆଡ଼େ କେତେ ଥଣ୍ଡା ହେଁ? ମୋ ପୁଅର ଦେହ ଭଲ ନଥିଲା, ତଥାପି ସେ ସ୍କୁଲ ଯାଇଥିଲା, କାହିଁକିନା ତାର ଏକ୍ଜାମ୍ ଥିଲା। ଆସିଲା ବେଳେ ଗୋଟେ କିସଟା ହାତରେ ଧରିକି ଚାଲିଛି। ମୁଁ ପଚାରିଲି, "ଆରେ, କିସଟା ଆଣିଛୁ?" ଗୋଟେ ହାତରେ ଚକୋଲେଟ୍ ଧରିଛି। କହିଲା, "ମାମା, ଭିତରକୁ ଚାଲ, ମୁଁ କିସ ଆଣିଛି ତତେ ଦେଖାଉଛି।" ତାର ଆକ୍ଚୁଆଲି ଏଇଟା ହ୍ୱାଇଟ୍ କଲର୍ ବୁଟ୍ ଆଣିଛି, କାହିଁକିନା ତାର ସ୍କୁଲ ବୁଧବାର ଆଉ ଶନିବାର ହ୍ୱାଇଟ୍ କଲର୍ ବୁଟ୍ ଦରକାର। ଆଗରୁ ଯେଉଁ ବୁଟ୍ଟା ଥିଲା ତାର, ବହୁତ ଛୋଟ ହେଇଗଲାଣି। ଦୁଇଥର ସେ ମୋତେ କହିଲାଣି, "ମାମା, ମୋର ବୁଟ୍ ହେଉନାହିଁ, ମୋତେ ବହୁତ ଟାଇଟ୍ ହେଉଛି।" ସେଇଥିପାଇଁ ତା ବାବା ଆଜି କିଣିଦେଇଛନ୍ତି। ପରେ ସେ ପଖାଳ ନ ଖାଇକି କହିଲା, "ମାମା, ମୋତେ ଅମୃତଭଣ୍ଡା କାଟିକି ଦେ, ମୁଁ ଖାଇଦେବି।" ଠିକ୍ ଅଛି, ସିଏ ତାର ଅମୃତଭଣ୍ଡା ଖାଇଦେଲା। ଆମର ପଖାଳ ସହିତ ଟିକେ କାକୁଡ଼ି, ଏଇଠି ପତୁଆ ଟିକେ କାଲିକା ରହିଯାଇଥିଲା, ପୋଟଳ ଆଳୁ ଭଜା, କଲରା ଭଜା, ଏତିକି ହିଁ ହେଇଥିଲା ଆମର ପଖାଳ ଖାଇବା ପାଇଁ। ଏପଟେ ଦେଖିଲା ବେଳକୁ ସେ ନୂଆ ବୁଟ୍ ମାଡ଼ିକି ଟିକେ ଷ୍ଟାଇଲ୍ ମାରୁଛି। ଆଉ ଆମର ଏଇଠି ଟିକେ ଲାଇନ୍, ଆମର ପାୱାର କଟ୍ ଯେହେତୁ ଲାଇନ୍ ନାହିଁ, ଆମେ ଶୋଇକି ଏଠି ଟିକେ ମଜା କରୁଥିଲୁ, କାହିଁକିନା ତା ବାବା ଟିକେ ବୁଦା ଭଳିଆ ବୁଗଉଥିଲେ ଆଉ ଆମେ ଶୁଣିକି ମଜା ନେଉଥିଲୁ।